ଗୁଡ଼୍ ମର୍ଣ୍ଣିଙ୍ଗ ଯେ ନମସ୍କାର, ଆପଣମାନେ କେନ୍ତା ଅଛନ୍? ଭରେ ଥିବେ, ମୁଇଁ ଭରେ ଅଛେ। ଇଟା ଦେଖୁନ୍, ଗୁଟେ ଜାଗାକେ ବୁଲି ଯାଇଥିଲୁ, ଆମର୍ ସେ ପାଖର୍ ଗାଁ ଡାଙ୍ଗବାହାର ସରି ଗ୍ୟାସ୍ଲେଟ୍ ବୁଲି ଯାଇଥିଲୁ ଆମେ। ଏଇଟା ଦୁସରା ଜାଗା ବାଟୁ ଯାଇଥିଲୁ ଯେ ବୁଲି ଯାଏସୁଁ ଏବେ। ଏଇଟା ଶୁକ୍ରବାର ଦିନେ ବୁଲି ଯାଇଥିଲୁ ବୋଲେ ଆଜି ଶନିବାର ହେଁ, ଆଜି ଏଇଟା ଭିଡ଼ିଓ ଛାଡ଼ୁଛେ। ଆରୁ ମୁଇଁ କାଲି ଭିଡ଼ିଓ ନି ଛାଡ଼ି ସରି କାଲିର ଭିଡ଼ିଓ ମୁଇଁ ଏଇଟା ନି ଛାଡ଼ିନ, ଆଜି ଛାଡ଼ୁଛେ। ଏଇଟା ମୁଇଁ ଦେଖୁନ୍ କେନ୍ତା ଲାଗୁଛି, ବତାବେ କମେଣ୍ଟରେ। ଆରୁ ବେଶୀ ମୁଇଁ ଭିଡ଼ିଓ ନି ବନେଇନ, କେନ୍ କେନ୍ ଗଲାଟା ରାସ୍ତା ଟିକେ ଖାଲି ଭିଡ଼ିଓ ବନେଇଛେ। ଦୁସରା ରାସ୍ତା ବାଟୁ ଗଲୁ ବୋଲେ ଭିଡ଼ିଓ ବନେଇଛେ ଏଇଟା ମୁଇଁ। ଆଉ କେନ୍ତା ଲାଗ୍ଲା ପ୍ଲିଜ୍ ବତାବେ। ଭଲ ଲାଗ୍ଲେ ପ୍ଲିଜ୍ ମୋର ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆର ଫ୍ରେଣ୍ଡମାନଙ୍କୁ ସେୟାର୍ କରିଦେବେ। ବେଶୀ କଥା ଲାଗି ନି ପାରେ। ଆର୍ ଗ୍ୟାସ୍ଲେଟ୍ ବାଟୁ ଗଲୁ ବୋଲେ ଦୁସରା ଗାଁ କେବେ ଗଲୁ ହେଟା ଆମେ, ତାଲପାଲି କେନ୍ ଗାଁ ଫେର୍ ଗଲୁ ହେଟା ଆମେ, ତାଲପାଲିର ରାସ୍ତା ଏଇଟା ଦେଖୁନ୍। ଏନ୍ଜୟ କରୁନ୍ ପ୍ଲିଜ୍, ମୋର ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ସବସ୍କ୍ରାଇବ୍ ଟିକେ କରିବେ।